ବର୍ତ୍ତମାନ ଆମେ ହୀରାକୁଦରେ ପହଞ୍ଚାଇଛୁ। ଆଉ ବର୍ତ୍ତମାନ ଏଠି ଆମେ ସ୍ପିଡ଼ ବୋଟ୍ ଆମର ଅଛି, ସ୍ପିଡ଼ ବୋଟ୍ରେ ବୁଲିବୁ ଆଉ ଆକାଶ ଛତାରେ ଉଡ଼ିବୁ, ପ୍ଲସ୍ ସ୍ପିଡ଼ ବୋଟ୍ରେ ବି ଏନ୍ଜୟ କରିବୁ। ଦେଖନ୍ତୁ ଏଠି ଆମର ଆସୁଛନ୍ତି ମନିକା, ଏଠାରେ ସାଙ୍ଗ ପଛରେ ସିପୁଭାଇ, ଆଉ ସ୍ପିଡ଼ ବୋଟ୍ରେ ବର୍ତ୍ତମାନ ଆମେ ପାଣିରେ ପୁରା ମସ୍ତି କରିବୁ। ଫାର୍ଷ୍ଟ ଟାଇମ୍ ଆଜି ଆକାଶ ଛତାରେ ଉଡ଼ିବା କେମିତି ଲାଗୁଛି ଟିକେ? କ'ଣ ବର୍ତ୍ତମାନ ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ବୋଟ୍ର ଷ୍ଟେରିଂ ହେଉଛି ବୋଟ୍। ଏ ବୋଟ୍ରେ ଆମେ ବର୍ତ୍ତମାନ ବସିଯାଇଛୁ, ଆଉ ଏଇଟା ପାରାସିଲିଂ ହେବ ଏଇଥିରେ, ଆଉ ସେ ପାରାସିଲିଂ ଆମ ଉଡ଼ିବ ଉପରେ ପାଇଲଟ ଚଲେଇବା। ସ୍ପିଡ଼ ବୋଟ୍ର ମଜା ପୁରା ମଜା ହିଁ ଅଲଗା।
ଛତରେ ଉଡ଼ିଲା ବେଳକୁ ପୁରା ହୀରାକୁଦର ପୁରା ଦେଖାଯାଉଛି, ଦେଖନ୍ତୁ ଲାଗୁଛି। ଫାର୍ଷ୍ଟ ଟାଇମ୍ ବସିଛି ନା ଆକାଶ ଛତରେ ଲାଇଫ୍ରେ, ମୁଁ ଫାର୍ଷ୍ଟ ଟାଇମ୍ ବସିଛି, ସେଥିପାଇଁ ଟିକେ ଡର ଲାଗୁଛି ବହୁତ ବି। ପୁରା ଲାଇଫ୍ରେ ପୁରା ଏନ୍ଜୟ, ପୁରା ଆକାଶ ଛତରେ ଫାର୍ଷ୍ଟ ଟାଇମ୍ ବସିଛି, ପୁରା ବହୁତ ମଜା ଲାଗୁଛି। ଦେଖନ୍ତୁ ତଳଟା ପୁରା କେତେ ଗାଢା ଅଛି, ଆଖିରେ ପାଣି ବସିଗଲା ଲାଇଫ୍ରେ ପୁରା ମଜା ଆସିଗଲା। ପୁରା ଏତେ ହାଇଟ୍ ମାନେ ପୁରା ପାଣି ଠାରୁ ପୁରା 200 ଫୁଟ ଉପରେ ମୁଁ ଅଛି। ପୁରା ଦେଖନ୍ତୁ, ଇଏ ହେଉଛି ହୀରାକୁଦ, ଆମର ହୀରାକୁଦର ବନ୍ଧ, ପୁରା ବିରାଟ ବଡ଼ ବନ୍ଧ ଦେଖନ୍ତୁ। ଲାଗିଲା ଦୁଇଟା।
ବଢ଼ିଆ ଲାଗିଲା, କିଛି ଡର ଫର ନାହିଁ, ତ ଉପରେ ଉଡ଼ିଲେ ତଳକୁ ଉଠିଲେ ଟିକେ ଡର ଲାଗିଲା, କିଛି ଡର ନାହିଁ, ତଳକୁ ଉଠିଲା ବେଳେ ଡର ଲାଗିଲା, କିଛି ଡର ନାହିଁ, ତମ ତାହେଲେ କିଛି ଘରେ ଯାଉନ ବର୍ତ୍ତମାନ ମୁଁ ଆକାଶ ଛତାରେ ଉଡ଼ିଲି, ଆଉ ବର୍ତ୍ତମାନ ମନିକା ଆମର ଉଡ଼ିବେ ଆକାଶ ଛତାରେ, ଘଣ୍ଟା ଥାଉ କିଛି ନାହିଁ, ତମେ ତ ପାଣିରେ ଟଚ୍ ହବ ନାହିଁ, ଆଉ ଏ ଯେଉଁ ଆକାଶ ଛତା ଦେଖନ୍ତୁ, ସେଇଠି ବସିବ ଡ ସେଇଠି ବସିବ ଟାଙ୍ଗି ହେଇ କାହିଁ ରହିବ, ସେ ଲକ୍ ଗୁଡ଼ା ଧରିବ ନାହିଁ, ସେଇଠି ଧରିବ, ଯେଉଁଠି ଧରେଇ ଦିଅ ସେଇଠି ଧରିବ, ସେଇଠି ବସ, ସେଇଠି ବସ, ବସିକି ଧରିଦେବ କିଛି ହେବନି, କିଛି ଡରିବାର ନାହିଁ, ହ୍ୟାଲୋ ଦଳ ଚଳିବ, ସମୁଦ୍ରକୁ ଆସିକି ଟିକେ ଯଦି ନ ଉଦା ହେଇକି ଯିବ, ହଁ ହଁ ଠିକ ଅଛି, ସାର୍ ଭୁଲ ହେଇଗଲା କହିବେ, ପାଣି ଖେତିକି ଚଲେଇବାର ଟିକେ ହାଲକା ହାଲକା କାଟିବ, ଏତେ ସ୍ପିଡ୍ କାଟିବ, ପଡ଼ିପୁଡ଼ା ଯିବ ବାଇକ୍ ଏତିକି ସ୍ପିଡ୍ ଯିବନି,
ହେଲା ମୁଁ ଯିବି ଠିଆ ହେଇଛି ରେକର୍ଡିଂ କରିବି, ତମେ ତ ରେକର୍ଡିଂ କଲନି, ମୁଁ ତାହେଲେ ଦେବେ କରିଛି ଆଗରେ। ବାଇକ୍ ଏତିକି ସ୍ପିଡ୍ ଯିବନି। ଚଳିବ, ସମୁଦ୍ରକୁ ଆସିକି ଟିକେ ଯଦି ନଉଦା ହେଇକି ଯିବ। ନା ନା ନା।